ଥର ମତେ ଯଦି ପରାସ୍ତ କରିପାରିବୁ ତାହେଲେ ତାହେଲେ ମୁଁ ଜାଣିବି ତୁ ଠିକ ଉପଯୁକ୍ତ ପିତାର ପୁତ୍ର। ମା ହଁ ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିପାରିବ ମା ଆଚ୍ଛା। ତାହେଲେ ମୁଁ ମଧ୍ୟ ଜାଣିବି ମା କଣ ଅଭି? ତୁମେ ଠିକ ସେଇ ଗୌଡ଼ ଘରର ଝିଅ ମା। ତାହେଲେ ଧର ହି ଅସ୍ତ୍ର ମା। ହେଇଯାଉ ଆଜି ଶକ୍ତିର ପରୀକ୍ଷା। ଅବଶ୍ୟ ମା। ମା ଅଭି କଣ ମା କଣ ହେଲା? ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ ହଁ ଏବେ ଜାଣିଲ ତ ମା କଣ ଅଭି? ମୁଁ କହୁଛି ଠିକ ସେ କି ବୀରର ପୁତ୍ର ତୁ ବୋଲି। ଜମା କିଛି ଜାଣିନାవు। କଣ ମା? ତୁ କିଛି ହେଲେ ଜାଣିନାవు। କଣ ମା? ଆରେ ପ୍ରଥମ ଥର ପରେ ଯୁଦ୍ଧରେ ଭୀମ ହାରିଯାନ୍ତି। କଣ କହିଲ ମା ପ୍ରଥମ ଥର ପାଇଁ ସିଏ ଯୁଦ୍ଧରେ ହାରି ଯାଇଥାଏ ସେ କଣ ଆଉ କେବେ ଜିତି ପାରେ ମା? ଆରେ ଜିତି ପାରେ ଅଭି। ନା ମା ସେ ଆଉ କେବେ ବି ଜିତି ପାରେ ନା ମା ସେ ଆଉ କେବେ ବି ଜିତି ପାରେ ନା। ଆଚ୍ଛା କହିଲୁ ତୁ ପରୀକ୍ଷା ଦେଇପାରିବୁ? ପରୀକ୍ଷା ଅବଶ୍ୟ ଦେଇପାରିବି ମା। ତେବେ ଯାଅ ରେ ଅଭି। ମା। ପ୍ରାସାଦର କିଛି ଅସ୍ତ୍ର ଶସ୍ତ୍ର ଆଉ ଏକ ରଥ ନେଇ ଆସିବୁ। ରଥ ହେଲେ ରଥ କଣ କେବ ମା? ଯୁଦ୍ଧ କରିବୁ ଯୁଦ୍ଧ। ସେଥିରେ ମା ଚିତ୍ରସେନା ଗନ୍ଧର୍ବ ଯେ ବାନ୍ଧିଛି କୌରବ। ତାର ତ ଭବନେ ତାର ଗର୍ବ ଭାବି ଅଛି ମନେ। କୌରବ ପଛେ ରହିବେ ଆମେ। ବୀରର ସନ୍ତାନ ବିରଜା ଜନନୀ। ଖାଉ କୁଳମାନ ବୁଡ଼ିବ ଧରା ତବ ବୀର ବର ରେ। ଦୁଷ୍ଟ ଚିତ୍ରସେନ କର। ମରୁତୁ କୌରବ ବଳ ନଚିବି ସମରେ ଚାଲିଛୁ ଆମ୍ଭ ବଂଶ କୋଣା ସେ ଶିବ ମରେ ଜାଣୁଅଛୁ ତୁମି ଗୋ ଜାଣୁଅଛୁ ତୁମି ଗୋ ବଡ଼ ମା କସର କୁସଗି ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ। ଏଡ଼େ ଏଡ଼େ ବୀର କାଉ ନ କଲେ ବାର ନିଜ ସବୁ ସହି ରେ। ସେ ପଞ୍ଚାସନେ ବସି ରହି। ଲୋଡ଼ ନାହିଁ ଦେବତା ମୋ ଗୁରୁ ଗୁରୁଜନ ନେତ୍ରରେ ଦେଖି ଜନନୀ ପତି ନିର୍ଯାତନ ଭୁକିବେ ବି ପଶୁ ଗୋ ଭୁକିବେ ବି ପଶୁ ଗୋ ସତ ମୁଖେ ଦନ୍ତ ଆର୍ତ ମାସୁ ଗୋ। ତୁ ତାହେଲେ ଯୁଦ୍ଧ କରିବୁ ନାହିଁ? ନା ମା ତାହେଲେ ମତେ ଆଜି ଯିବାକୁ ପଡ଼ିବ ସେଇ ସମର ପ୍ରାଙ୍ଗଣ। ସେମିତି କୁହନି। ଆଉ ରକ୍ଷା କରିବାକୁ ପଡ଼ିବ କୌରବ ବଂଶକୁ। ସେ ଚିତ୍ରସେନ ଗନ୍ଧର୍ବ ହସ୍ତ। ସେମିତି କୁହନି। ହଁ, ସେ ଚିତ୍ରସେନ ଗନ୍ଧର୍ବ ହସ୍ତ। ରହିଯାଅ ମା ମା ସେଇ ଥରେ ରହିଯାଅ ମା। ମା କଣ କହିଲ ମା ତୁମେ ଯିବ ସାଗି ରଣାଙ୍କନ ମଧ୍ୟ ହଁ ଅଭି କରିବ ପୁଣି ଯୁଦ୍ଧ ଯୁଦ୍ଧ କରିବି ଯୁଦ୍ଧ। ତବେ କାହିଁକି ମା କାହିଁକି ଏ ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏଇ ଯୁଦ୍ଧ ଶିକ୍ଷା ମା? ଅଭି କାହିଁକି ଦେଲ ମା? ହେଲେ ମା ଫେରାଇ ନିଅ ମା ଏ ନାଇଁ এই অস্ত্রକୁ ତୁମେ ମୋ ଠାରୁ ଫେରାଇ ନିଅ ମା। ନାଇଁ ଅଭି। ହଁ ମା ତୁମେ এই ଅସ୍ତ୍ର ମୋ ଠାରୁ ଫେରାଇ ନିଅ ମା। ତେବେ ଚାଲ ଅଭି ଯିବା ସେଇ ସମର ପ୍ରାଙ୍ଗଣେ ମା। ଆଉ ରକ୍ଷା କରିବା କୌରବ ବଂଶକୁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ। ତମେ ଠିକ ଅଛି ମା ଚାଲନ୍ତୁ ଆଉ ମୁଁ ମଧ୍ୟ ଦେଖିବି ସେ ଦୁଷ୍ଟ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ ଦମ୍ଭ ଅହଙ୍କାର ମା। ଚାଲନ୍ତୁ ମା। ସୁଭଦ୍ରା ସୁଭଦ୍ରା
କୁଆଡ଼େ ଯାଉଛୁ ସୁଭଦ୍ରା? ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯିବି କହିଲେ ଭାଇ? ସୁଭଦ୍ରା। ଏଇ ଅଭିକି ନେଇ ଯାଉଥିଲି ରକ୍ଷା କରିବାକୁ କୌରବ ବଂଶକୁ, ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ। ହଁ ମାମୁଁ। ହେଲେ ସେମାନେ ଆଜି ମୁକ୍ତି ସୁଭଦ୍ରା। ଅଭି ହେଲେ ସେମାନେ ଆଜି ମୁକ୍ତି। ହେଲେ ଭାଇ ସେମାନଙ୍କୁ ପୁଣି କିଏ ମୁକ୍ତ କଲା? ହଁ ଭାଇ ସେମାନଙ୍କୁ ପୁଣି କିଏ ମୁକ୍ତ କଲା? ହଁ ମାମୁଁ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ଅର୍ଜୁନ ପେଶିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। अर्जुन जे का केहि नाही सखा, युद्धरे जीर्ण କରିଦେଲା ବୋକା। ପକା ଦଣ୍ଡ ବିଚିତ୍ର, ପକା ଦଣ୍ଡ ବିଚିତ୍ର, ସେନକୁ ବାନ୍ଧିଲେ ଯେ ମୁକ୍ତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ବନ ସମରେ ତୋଷିଲି। ପିଲା ପିପାରିବ କି, ପିଲା ପିପାରିବ କି, ସମର କୁଜିରେ ଭାରତେ ଭାସିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଆଚ୍ଛା ମାମୁଁ, ଅଭି ଏଇ କଥାଟା କଣ ବଡ଼ ବାପା କହିଛନ୍ତି ମାମୁଁ? କାରଣ ଏଇ କଥାଟା କଣ ବଡ଼ ବାପା କହିଛନ୍ତି? ନା ମାମୁଁ ନା, ଏଇ କଥା କେବେ ହେଲେ ବଡ଼ ବାପା କହି ନଥିବେ ମାମୁଁ। ଏଇ କଥାଟା ପରା ତୁମେ ନିଜେ କହୁଛ ମାମୁଁ। ଠିକ୍ କହିଛ। ମାମୁଁ ସେହି କଥା ମୁଁ କିଛି ଜାଣି ନାହିଁ ଅଭି। ନାମ ମାମୁଁ, ତୁମେ କମ ସରଳ ଲୋକ ନା, ଅଭି। ସେ କଥା ପୁଣି ତୁମେ କିଛି ଜାଣିନା। ହଁ ଦେଖୁଛୁ ସୁଭଦ୍ରା, ତବୁ ମତେ କିପରି ଅପମାନ ଦେଉଛି ଦେଖୁଛୁ। ନାଇଁ ନାଇଁ ଭାଇ ଆରେ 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 ଏ କଣ ମାମୁଁ, ଭଣଜା ବୋଲି କଣ ପଦେ କହିଦେଲି ବୋଲି କଣ ମୁଁ ତୁମକୁ ଅପମାନ ଦେଲି? ହେଲେ ମାମୁଁ, এই সারা জগত মধ্যে এই সারা বিশ্ব সমাজ মধ্যে তুমকু যিয়ে যেতে কথা কহিলে মধ্য তুমকু কোন কেবে অপমান কাটি থাকে? অভি হ্যাঁ মতে অপমান কাটু নথিলে মামু কুরুসভা স্থলে হ্যাঁ তো বড় মা দ্রৌপদীକୁ কোটি বস্ତ୍ର ଦେଇଥାନ୍ତି କାହିଁକି? আরে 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 মামু কম বড় কামটা করি পকাইছ না, কম বড় কামটা করি পকাইছ। আচ্ছা মামু,
ଦୁଶାସନ ତ ହାତ ଗୋଡ଼ଟା ଭାଙ୍ଗି ପାରିଲ ନାହିଁ। अभी ଆଉ ନା କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ଼ କାମଟା କରି ପକେଇଛ ନା। ହଁ ସେ ଶକ୍ତି ମୋର ଅଛି କି ରେ ବାବା ଅଭି? ନାମ ଅଭି କଣ କହିଲ ମାମୁଁ? ସେ ଶକ୍ତି ତୁମର ନାହିଁ? ତାହେଲେ ଯେତେବେଳେ ତୁମ ପିତା ମାତାଙ୍କୁ କଂସ ନେଇ ବନ୍ଦିଶାଳ ରଖିଥିଲା ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା। ଆଉ ମା ଏମିତିରେ ମୋ ମା ଦ୍ରୌପଦୀ ସେ ତ ପର ଘର ଝିଅ ନା। ସେଥିପାଇଁ ମାମୁଁ ଦୁଃଶାସନକୁ ସେମିତିରେ ଯିବାକୁ अरे ଦେଲେ ମା। सेमिति जमा भी नहीं ସେମିତି ମା नहीं अभी ସୁଭଦ୍ରା ଦେଖୁଛୁ ସୁଭଦ୍ରା कौन भाई ତୁମ ଭାରି ଚଗଲା ହୋଇଗଲାଣି। ଭାଇ। ହଉ ହେଲା ମୁଁ ତେବେ ଆସୁଛି ସୁଭଦ୍ରା। ନାଇଁ। ମୁଁ ତେବେ ଆସୁଛି। नहीं भाई भाई ମାତୁଳା ନାହିଁ କେଶ ମତୁଲା ମାତୁଳା ମାତୁଳା ନାହିଁ କେଶ ମତୁଲା ମାତୁଳା ବଡ଼ କପଟି ଆମର ଜଗଦିଆ ବଡ଼ କପଟି ଆମର ଜଗଦିଆ ଅନ୍ତର ତୁମର ବଡ଼ ଜଟିଳା ମାତୁଳା କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡାଇଲ ବାନାରେ ମହାବଳ କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଡାଇଲ ବାନାରେ ମହାବଳ ଥିଲା ହସ୍ତେ ଚକ୍ର କରି ଦେଲ ବକ ଥିଲା ହସ୍ତେ ଚକ୍ର କରି ଦେଲ ବକ ନ କାଟିଲ ଦୁଃଶାସନର ବାଳ ମାତୁଳା ବର ଘର ଭଙ୍ଗା ଗୋପ ପୁଳ ଦଙ୍ଗା ଦଙ୍ଗା ବାଗୁଥିଲା ଯମୁନା କୂଳ ବର ଘର ଭଙ୍ଗା ଗୋପ ପୁଳ ଦଙ୍ଗା ଦଙ୍ଗା ବାଗୁଥିଲା ଯମୁନା କୂଳ ଦୁଃଶାସନ ସେକୁ ଗର୍ବ କରୁଥିଲା ଦୁଃଶାସନ ସେକୁ ଗର୍ବ କରୁଥିଲା ଆର୍ତେ ନ ଭାଙ୍ଗିଲା ଦୁଃସାର ବଳ ମାତୁଳା कौन माँ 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 दिन को दिन तोर दुष्टमिटा पढ़िबारे लागिछि अरे मामू को कोन सेमिति कोंती आ ମାମୁଁ କାଉ କେମିତି କହନ୍ତି ମା केमिति कोंती कहली देख ମା ଏଇ ସାରା ଜଗତ ମଧ୍ୟରେ ଯେତିକ ମାମୁଁ अच्छा ଏଇ ମାମୁଁ ସବୁଠାରୁ ଅଲଗା ମା ଅଲଗା जा कहूची मामू का चरण धरी प्रणाम करी बुझा माँ। जा कहूची ତେବେ ହେଉ ମା ତୁମରି କଥା ମାନି ମାମୁଁଙ୍କୁ ମୁଁ ପ୍ରଣାମ କରୁଛି ମା हाँ ମାମୁଁ ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ଅଭି ହେଲେ ମାମୁଁ ଅଭି ତୁମେ କଣ ମୋ ଉପରେ ରାଗିଲ କି ମୁଁ କାହାରି ଉପରେ ରାଗେ ନାହିଁ ଅଭି ନାମ ମୁଁ କାହାରି ଉପରେ ରାଗେ ନାହିଁ ଆଚ୍ଛା ମାମୁଁ ଅଭି
मो ऊपर रागिले राग पछे मो मोहर किछि कहिबार नाही मामू अभी हेले गला बेले तुमको मु गोटे कथा कहि जाउछि मामू के कथा मामू एई सारा जगत मध्य रे एई सारा विश्व समाज मध्य रे तुम्हें जमारू भल लोक नुगा मामू अभी? तुम्हें जमारू भल लोक नुगा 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 अरे सुनी जा अभी सुभद्रा देखुछ सुभद्रा तो पुओ को देखुछु देखुछि भाई देखुछि सुभद्रा ताकू मध्य देखुछि आ तुमको मध्य देखुछि सुभद्रा हेले भाई काहे की आसीथिला से कथा तो किछि कहिला नाही आसिथिली कन्या पात्री खोजिबा पई कोन हेला हां सुभद्रा द्वारिकार अष्ट पाट बहिसी थाउ थाउ सुभद्रा। कोउथिरे आपणकर अभाव पड़ी गला जे पुणी आपण पात्री खोजिबारे लागि पड़ी मो पई न सुभद्रा आ कहा पई तो पुओ अभी पई सुभद्रा एपरि आश्चर्य होई कोन देखुछ सुभद्रा कोन चाहुछु चाहिछि जे भाई सुभद्रा चाहिछि तुमर सेई कपटी दुई नेत्र को सुभद्रा कोनोसी कार्य लाभ नथिले आपण कोनोसी तिरे हेले हाथ मारंती नहीं सुभद्रा हेले भाई हठात हठात मो अभिकथा अछि केमिति मन पड़ी गला भाई सुभद्रा केमिति मन पड़ी गला कहिला सुभद्रा हाउ भाई एते दिन परे एसिछ चल चल भाई पुरर भीतर को जिबा चाले सुभद्रा आसो भाई जा सुभद्रा जा मु समस्त को ठकी देई पारे हेले तोते नुह आउ शकुनी को मध्य नुह आउ अल्प दिन रहिला पांडव मानकर वनवासर कष्ट तापर अभिर होइब विवाह तापर आरंभ हेब महाभारत समर हाँ हाँ महाभारत समर रे रे पापी दुर्योधन तोहर पापर भार हेलाणी ऊर्ध्वकु भांगी देवी गर्भदंभ अहंकार तोर अहंकार तोर मारिबी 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 कौरव वंशकु मारिबी हे ज्योतिर्मय तेजस्कर भास्कर जने नहीं प्रभु
नित्य प्रभातरे छुटी आसे तुम्हारी दर्शन कि संपर्क तुम ठारे मोर जेते बेले ग्राहु आसी ग्रासई तुमको प्राण मर हुई अस्थिर अविरत झरी जाए नेत्रु मोहर हे ठाकुर कि संपर्क तुम ठारे मोर हाँ हाँ तुम ठारे मोर মহাবলী ভূষা कौन बंधु करनो चाहिए मुख फेराई देल जे कौन भल लागिलानी हमार मुखटा देखिले काहरी को भल लागिबे ना दुशासन तो कहीं की बंधु कहीं के मु कौन गोपथ पाप करिछि पाप से पापर प्रायश्चित अछि किंतु नारी निर्यातना पापर प्रायश्चित नाही दुशासन ए बंधु करनो तुम्हें मध्य भूली जाउछ बंधु सेही नारी जे तुमको लाकबिंदा तळे देइथिला अपमान सेथि पई मु ताकू करथिली क्षमा तुमे जदि क्षमा चाहो तुमे ताको पाद धरी माग क्षमा भिक्षा ओ पापर कर प्रायश्चित आई भूतरो आदेश लोड़ा नहीं मोर ए भूत्य वही माने दुर्योधने किंतु तुमार नुए दुशासन आई करनो अपेक्षा करो करनो अल्प दिने भूत्य होई सेबी भयर एते दिन पर्यंत तू बच्ची पाइब तो दुशासन आई करनो ए कर अपेक्षा आसु अच्छी रण पिपि शिक्षा रे कर अपेक्षा पटरे पसाख इंद्र प्रस्ताव हसाइल हसाइल बंधु करनो तुम्हें मते हसाई देल कौन कहिल ओ रक्त रे भीम पुणी बांधिब द्रौपदीर केश दुशासन तुमर कथाटा एथर सरी जाई दुशासन तुमे ठारु एथर चली जाई पार बंधु करनो दुशासन किंतु आसीबार कारणटा कोन कहि जाय बंधु करनो शीघ्र प्रकाश कर महादर्पी विराटरा जन आक्रमण परुछि उच्छन मोते उच्छी राज्य कर करबारे दंड महादंभे आसी पुणी बसी अछि बंद
গোধন হরণ ଏ ବନ୍ଧୁ କର୍ଣ୍ଣ দোষা କପଟରେ ଯିବା ସେଇ ବିରାଟ ରାଜ୍ୟ ମଧ୍ୟରେ হ্যাঁ বন্ধু ଆଉ କରିବା ଗୋଧନ ହରଣ চল বন্ধু ହଁ। ଶୁଣନ୍ତୁ ବିଶେଷ ଶୁଣ ମଞ୍ଚସ୍ଥ ହେଉଥିବା ନାଟକର ଦ୍ରୌପଦୀ ଅଭିନୟରେ ଖୁସି ହୋଇ ହାଟସାହି ନିବାସୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ପ୍ରଧାନ ମହୋଦୟ 21 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଏବଂ ଶୁଭ କାମନା।